ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ସଂଖ୍ୟାରେ ପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ପ୍ରଭୁଙ୍କର ବିଭିନ୍ନ ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବାର କାର୍ଯ୍ୟକ୍ରମଟାକୁ ମୁଁ ଏପର୍ଯ୍ୟନ୍ତ ଜାରି ରଖିଛି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଏଇ ସୁନ୍ଦର ଅବସରରେ ବା ସୁନ୍ଦର ସମୟରେ ଆମେ ଗୋଟେ ବିଷୟ ଆଲୋଚନା କରିବା, ଯାହାକି ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ଉପରେ ଥିବା ଜଣେ ସମୀରୁଣିଆ ସ୍ତ୍ରୀଙ୍କର ପରିବର୍ତ୍ତନ ଏବଂ ପରିତ୍ରାଣ, ତତ୍ ସହିତ ଆଉ ତାଙ୍କର ସାକ୍ଷ୍ୟ ଦ୍ୱାରା ଆଉ ସେଇ ସମୁରିଣିଆ ଗ୍ରାମର ଅନେକ ଲୋକ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ସେମାନେ ପରିତ୍ରାଣ ପାଇଥିବାର ଏକ ମାନେ ଜ୍ୱଳନ୍ତ ଉଦାହରଣ ବିଷୟରେ ଆମେ ଏତେବେଳେ ପଠନ ଏବଂ ଧ୍ୟାନ କରିବାକୁ ଯିବା। ଆଉ ଆଜିର ଆଲୋଚନାର ଶୀର୍ଷକ ହେବ ଯେ ପରିତ୍ରାଣ କେବଳ ଯିହୁଦୀମାନଙ୍କର ନା ବିଜାତିମାନଙ୍କର ମଧ୍ୟ? ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ସମୟରେ ଏହି ପ୍ରକାର ପ୍ରଶ୍ନ ଅନେକଙ୍କ ମନରେ ଜାଗ୍ରତ ହେବାର ଆମେ ଦେଖିଥାଉ। ପରିତ୍ରାଣ କେବଳ ଯିହୁଦୀମାନଙ୍କର ନା ଆଉ ବିଜାତିମାନଙ୍କର ମଧ୍ୟ, ଅର୍ଥାତ୍ ଆମମାନଙ୍କର ମଧ୍ୟ ଅଛି ନା ନାହିଁ? ଏହିପରି ପ୍ରଶ୍ନ ଅନେକଙ୍କର ଜୀବନରେ ଅନେକ ସମୟରେ ଜାଗ୍ରତ ହୋଇଥାଏ। ଏଥିପାଇଁ ଆଉ ଆମେ ଏଇ ଶୀର୍ଷକକୁ ଆଧାର କରି ଆଜିର ଆଲୋଚନାକୁ ଆମେ ଯିବା। ଏହି ସମୟରେ ମୁଁ ପ୍ରଥମରେ ପଠନ କରିବାକୁ ଚାହେଁ ଆପଣମାନଙ୍କ ନିମନ୍ତେ ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 1 ପଦ ଠାରୁ 3 ପଦ ମୁଁ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ଯେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରୁଅଛନ୍ତି ଓ ବାପ୍ତିସ୍ମ ଦେଉଅଛନ୍ତି, ଯଦ୍ୟପି ଯୀଶୁ ଆପେ ବାପ୍ତିସ୍ମ ଦେଉନଥିଲେ, ମାତ୍ର ତାଙ୍କ ଶିଷ୍ୟମାନେ ଦେଉଥିଲେ, ଏହା ପାରୁସୀମାନେ ଶୁଣିଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ, କିନ୍ତୁ ସମୀରୁଣ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଆଜିର ଆଲୋଚନା ନିମନ୍ତେ ଆମମାନଙ୍କ ପାଇଁ ଏକ ପ୍ରମୁଖ ଆଉ ଅଂଶ। ଏଇଠି ଆମେ ଦେଖିବାକୁ ପାଉଛୁ 1 2 ପଦରେ ଯେ ଯୀଶୁ ଏଇ ସମ୍ବାଦ ପାଇଲେ। କେଉଁ ସମ୍ବାଦ? ନା ଆଉ ଯିହୁଦୀମାନେ, ଫାରୁସୀ ଶାସ୍ତ୍ରୀମାନେ ଜାଣିଗଲେ ଯେ ଯୋହନଙ୍କ ଅପେକ୍ଷା ଯୀଶୁ ଅନେକଙ୍କୁ ଶିଷ୍ୟ କରାଉଛି ଆଉ ଅନେକଙ୍କୁ ବାପ୍ତିସ୍ମ ଦେଉଛି। ଏହି ଖବର ଯିହୁଦୀମାନେ ଜାଣି ଯାଇଛନ୍ତି ବୋଲି ସେ ଏ ଖବର ସେ ପାଇଲେ, ଅର୍ଥାତ୍ ସେ ନିଜେ ଅନୁଭବ କରିଥିବାର କଥା ଆମେ ଦେଖିବାକୁ ପାଉଛୁ। ଆଉ ସେଟାକୁ ଆଧାର କରିକିରି ଆମେ 3 4 ପଦରେ ଦେଖିବାକୁ ପାଉଛୁ ଯେ ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲି ପ୍ରସ୍ଥାନ କଲେ, କିନ୍ତୁ ସମୀରୁଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ତ ଏଇଠି ଗୋଟେ ଦୁଇଟା ପ୍ରଶ୍ନ ରହିଛି ଯେ ଯେତେବେଳେ ଯୀଶୁ ଜାଣିଲେ ଯେ ଆଉ ପାରୁସୀ ଶାସ୍ତ୍ରୀମାନେ ଯୋହନଙ୍କ ଅପେକ୍ଷା ଯୀଶୁ ଅନେକଙ୍କୁ ମାନେ ଶିଷ୍ୟ କରୁଛି ଏବଂ ଅନେକଙ୍କୁ ବାପ୍ତିସ୍ମ ଦେଉଛନ୍ତି ବୋଲି ଯେତେବେଳେ ସେ ଜାଣିପାରିଲେ, ସେହି ସମୟରେ ହିଁ ସେ ଯିହୁଦା ପରିତ୍ୟାଗ କରି ଗାଲିଲିକୁ ଯିବା ପାଇଁ ବାହାରିବା କଥା ଆମେ ଦେଖିବାକୁ ପାଉଛୁ। ତେବେ କ'ଣ ଆଉ ଏଇ ଖବର ଶୁଣିକିରି ଯୀଶୁ କ'ଣ ଡରିଗଲେ କି, ସେ ଭୟ କଲେ କି ଯେ ସେ ଆଉ ସେ ଯିହୁଦୀମାନେ ମୋର କଥା, ମୋର କାର୍ଯ୍ୟକ୍ରମ କଥା ସେମାନେ ଜାଣିଛନ୍ତି, ଶୁଣିଛନ୍ତି, ଏଥିପାଇଁ ଆଉ ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମୋତେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକୁ ଯିବାକୁ ପଡ଼ିବ, ଏଇ ଚିନ୍ତା କରି ବା ଏଇ ଚିନ୍ତାକୁ ଆଧାର କରି ସେ କ'ଣ ଯିହୁଦା ପ୍ରଦେଶ ଛାଡ଼ିକିରି ଗାଲିଲିକୁ ଛାଡ଼ିଗଲେ କି ନା କ'ଣ ପଛରେ ରହିଛି? ତ ଏଇ ପ୍ରଶ୍ନ ମଧ୍ୟ ଅବାନ୍ତର ନୁହେଁ, କାରଣ ଆମେ ଜାଣୁ ଯେ ପ୍ରଭୁ ଯୀଶୁଙ୍କୁ ଧରିବା ପାଇଁ ଏବଂ ତାଙ୍କୁ ବଦ୍ଧ କରିବା ପାଇଁ ଅନେକ ଥର ଫାରୁସି ଶାସ୍ତ୍ରୀମାନେ, ଧର୍ମ ଯାଜକମାନେ ଅନେକ ଚେଷ୍ଟା କରିଥିବା କଥା ଆମେ ଦେଖିବାକୁ ପାଉ। ବିଶେଷ କରି ଯେତେବେଳେ ଆମେ ମାଥ୍ୟୁ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 14 ପଦର 14 ଓ 15 ପଦ ଆମେ ପଠନ କରୁ, ସେଠି ଆମେ ଦେଖିବାକୁ ପାଉ। ଆଉ ହୁଏତ ଏଇ କାରଣରୁ, ଅର୍ଥାତ୍ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମିଶନ ନେଇ ଏ ଜଗତକୁ ଆସିଲେ, ପ୍ରଭୁ ଯୀଶୁଙ୍କର ଗୋଟେ ଯେଉଁ ବଡ଼ ମିଶନ ଯେ ତାଙ୍କର ସୁସମାଚାର ପ୍ରଚାର ଦ୍ୱାରା ପ୍ରଥମରେ ଇସ୍ରାଏଲ ଲୋକମାନେ, ପୁଣି ସମଗ୍ର ପୃଥିବୀ ଲୋକମାନେ ଆଉ ପରିତ୍ରାଣ ପାଇବାର ଅଛି, ମୁକ୍ତି ଉଦ୍ଧାର ପାଇବାର ଅଛି ଏବଂ ସ୍ୱର୍ଗ ରାଜ୍ୟର ସୁସମାଚାର ତାଙ୍କଠାରୁ ଶୁଣି ପରିତ୍ରାଣ ପାଇବାର ଅଛି। ଆଉ ଶେଷରେ ତାଙ୍କର ସୁସମାଚାର କାର୍ଯ୍ୟକ୍ରମର ଶେଷରେ ସେ ଜଗତର ପରିତ୍ରାଣ ନିମନ୍ତେ ପ୍ରାଣ ଦେବାର ଅଛି, କ୍ରୁଶରେ ହତ ହେବାର ଅଛି। ଏଇଟା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରମୁଖ ଗୋଟେ ମିଶନ ବା ଲକ୍ଷ୍ୟ। ଆଉ ଯଦି ସମୟ ପୂର୍ବରୁ ସମୟ ପୂର୍ବରୁ ଯଦି ପ୍ରଭୁ ଯୀଶୁଙ୍କୁ ବଦ୍ଧ କରାଯାଇଥାନ୍ତେ, ତାହେଲେ ଆଉ ହୁଏତ ପରମେଶ୍ୱରଙ୍କର ଯୋଜନା ସଂକଳ୍ପ ବ୍ୟତିକ୍ରମ ହୋଇଥାନ୍ତା। ଅର୍ଥାତ୍ ପରମେଶ୍ୱରଙ୍କର ଯୋଜନା ସଂକଳ୍ପ ଏବଂ ନିରୂପିତ ସମୟ ପୂର୍ବରୁ ଯଦି କୌଣସି କାରଣବଶତଃ ପ୍ରଭୁ ଯୀଶୁଙ୍କୁ ହତ୍ୟା କରାଯାଇଥାନ୍ତା, ତାହେଲେ ପରମେଶ୍ୱରଙ୍କର ଯୋଜନାର ବହିର୍ଭୂତରେ ବା ବାହାରେ ଯେଉଁ କାର୍ଯ୍ୟକ୍ରମଟା ହୁଏ ତାହା ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ମହିମା ଏବଂ ପରମେଶ୍ୱରଙ୍କର ମାନେ ମନୁଷ୍ୟ ନିମନ୍ତେ ପରିତ୍ରାଣ କାର୍ଯ୍ୟକ୍ରମରେ ତାଙ୍କର କାର୍ଯ୍ୟରେ ବ୍ୟାଘାତ ହେବା ଦ୍ୱାରା ଗୋଟେ ସୃଷ୍ଟି ମଧ୍ୟରେ, ବିଶେଷ କରି ମନୁଷ୍ୟମାନଙ୍କ ମଧ୍ୟରେ ଏବଂ ଆଉ ସ୍ୱର୍ଗଦୂତ ଆଉ ଶୈତାନ ଏମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର କାର୍ଯ୍ୟକ୍ରମରେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ହେଇଥାନ୍ତା। ଏଥିପାଇଁ ପ୍ରଭୁ ଯୀଶୁ କେବେ ମଧ୍ୟ ଚାହିଁନଥିଲେ ଯେ ପିତା ପରମେଶ୍ୱରଙ୍କର ନିରୂପିତ ସମୟ ପୂର୍ବରୁ ସେ ମରିଯିବାର ଅଛି ବା ଅନ୍ୟମାନେ ତାଙ୍କୁ ବଳପୂର୍ବକ ବଦ୍ଧ କରିବାର ଅଛି, ଏଇଟା ପ୍ରଭୁ ଯୀଶୁ ଚାହିଁନଥିଲେ। ହୁଏତ ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମୟରେ ଯିହୁଦା ପରିତ୍ୟାଗ କରି ଗାଲିଲିକୁ ଯିବା ପାଇଁ ସେ ପସନ୍ଦ କରିଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ ଯେ ଏଠି ବିଶେଷ କରି ଲେଖାଯାଏ 4 ପଦ ହେଉଛି ଆମମାନଙ୍କର ଆଲୋଚନାର ପ୍ରମୁଖ ବିଷୟ, ଯାହାକି ଆମର ଯେଉଁ ଏଇ ଶୀର୍ଷକ ପରିତ୍ରାଣ କେବଳ ଯିହୁଦୀମାନଙ୍କର ନା ବିଜାତିମାନଙ୍କର ମଧ୍ୟ, ଏହି ପ୍ରଶ୍ନର ଉତ୍ତର ଆମେ ଏ 4 ପଦରେ ହିଁ ପାଇପାରିବା। 4 ପଦରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ସମୀରୁଣ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା। ଏଇ ଯେଉଁ ବାକ୍ୟ ଅର୍ଥାତ୍ ଯୋହନ ଯେଉଁ ଲେଖିଛନ୍ତି, କିନ୍ତୁ ସମୀରୁଣ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା, ଏହାର ଏକ ଗଭୀର ଆତ୍ମିକ ଅର୍ଥ ଏବଂ ଏକ ନିଗୂଢ଼ କଥା ଲୁଚି ଥିବାର ଆମେ ଦେଖିବାକୁ ପାଉ। ଆଉ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଯିହୁଦା ପ୍ରଦେଶ ଆଉ ଗାଲିଲି ମଝିରେ ଏଇ ସମୀରୁଣୀୟ ଗ୍ରାମଟା ରହିଛି। ଆଉ ଏଇ ଯେଉଁ ଜିହୁଦା ପ୍ରଦେଶରୁ ଗାଲିଲିକୁ ଆଉ ଗାଲିଲିରୁ ଜିହୁଦା ପ୍ରଦେଶକୁ ଯିବା ଆସିବା କରିବା ନିମନ୍ତେ ଆଉ ସମୀରୁଣିଆ ଅଞ୍ଚଳ ହେଉଛି ମାନେ ସର୍ଟକଟ୍ ରାସ୍ତା। ଜଣେ ବ୍ୟକ୍ତି ଗାଲିଲିରୁ ଜିହୁଦାକୁ କିମ୍ବା ଜିହୁଦାରୁ ଗାଲିଲିକୁ ଯିବା ପାଇଁ ହେଲେ ସର୍ଟକଟ୍ ରାସ୍ତାରେ ଅତି ଶୀଘ୍ର ପହଞ୍ଚିବାକୁ ହେଲେ ସମୀରୁଣ ମଧ୍ୟ ଦେଇ ଗଲେ ହିଁ ଆଉ ସେ ବ୍ୟକ୍ତି ଜଲ୍ଦି ପହଞ୍ଚିଯିବ ଏବଂ ତାର କାର୍ଯ୍ୟକ୍ରମ ଆଉ ଅତି ଶୀଘ୍ର ସଫଳ ହେବ। କିନ୍ତୁ ଜିହୁଦୀ ବିଶେଷ କରି ଫାରୁସି ଶାସ୍ତ୍ରୀ ଆଉ ଯାଜକ ଶ୍ରେଣୀର ଲୋକମାନଙ୍କର ଗୋଟେ ପରମ୍ପରା ରୀତିନୀତି ଗୋଟେ ସେମାନେ ସୃଷ୍ଟି କଲେ ଯେ ସେମାନେ କେବେ ମଧ୍ୟ ସମୀରୁଣ ମଧ୍ୟ ଦେଇ ସେମାନେ ଯିବା ଆସିବା କରିବେ ନାହିଁ। କାରଣ ଏ ସମୀରୁଣୀୟ ଅଞ୍ଚଳଟା ଆଉ ଅଧିକାଂଶ ବିଜାତି ଲୋକମାନଙ୍କର ସଂଖ୍ୟା ସେଠି ଅଧିକ, ଆଉ ସେଥିପାଇଁ ସେମାନେ ଜିହୁଦୀ ଲୋକମାନେ ବିଶେଷ କରି ଫାରୁସି ଶାସ୍ତ୍ରୀ ଶ୍ରେଣୀର ଲୋକମାନେ ଏଇ ସମୀରୁଣୀୟ ଲୋକମାନଙ୍କୁ ହୀନ ଚକ୍ଷୁରେ ଏପରିକି କୁକୁର ସହିତ ସେମାନେ ତୁଳନା କରି ବ୍ୟବହାର କରିବାର ମାନସିକତା ରଖିଥିବା ଲୋକମାନେ ହେଉଛନ୍ତି ଏଇ ଫାରୁସି ଶାସ୍ତ୍ରୀ ଓ ଯାଜକ ଶ୍ରେଣୀର ଲୋକମାନେ। ଏଥିପାଇଁ ସେମାନେ ଏ ଦୁଇଟା ସ୍ଥାନରୁ ଯିବା ଆସିବା କରିବା ସମୟରେ ସେମାନେ ଆଉ ଏ ସର୍ଟକଟ୍ ରାସ୍ତା ଅର୍ଥାତ୍ ସମୀରୁଣ ମଧ୍ୟ ନ ଦେଇକରି ବରଂ ସେମାନେ ଯେଉଁଟାକି ଦୂର ରାସ୍ତା ଗୋଟେ ଅଛି ବୁଲିକିରି ପହଞ୍ଚିବାର ଅଛି, ଅଧିକ ସମୟ ଯିବା ପାଇଁ ଅଧିକ ସମୟ ଲାଗିବ, ସେଇ ରାସ୍ତା ଦେଇ ସେମାନେ ଯିବା ଆସିବା କରିବେ ସିନା, ଆଉ ଏମାନେ କିନ୍ତୁ ଆଉ ସେମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ସେମାନେ ଆଉ ସମୀରୁଣ ଦେଇ କେବେ ଯିବା ଆସିବା କରନ୍ତି ନାହିଁ। କିନ୍ତୁ ଏଇଠି ଆମେ ଦେଖିବାକୁ ପାଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, କିନ୍ତୁ ସମୀରୁଣ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଗତିବିଧି, ସମସ୍ତ କଥାବାର୍ତ୍ତା, ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଡିଭାଇନ୍ ପ୍ଲାନ୍ ଅନୁସାରେ ହୋଇଥିବା କଥା ଆମେ ବାଇବଲର ବିଭିନ୍ନ ଅଂଶରେ ଆମେ ଦେଖିବାକୁ ପାଉ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ କାର୍ଯ୍ୟକ୍ରମ ଅର୍ଥାତ୍ ଆଉ ସକାଳୁ ଉଠିବା ଠାରୁ ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଉ ପିତା ପରମେଶ୍ୱରଙ୍କର ଦ୍ୱାରା ଅତି ଶୃଙ୍ଖଳିତ ଭାବରେ ଏବଂ ଅତି ମାନେ ଯୋଜନାବଦ୍ଧ ଭାବରେ ପ୍ରୋଗ୍ରାମ ସେଟିଂ ହେଇଯାଉଥିଲା ଏବଂ ସେହି ସେଟିଂ ଅନୁସାରେ ସେହି କାର୍ଯ୍ୟକ୍ରମ ଅନୁସାରେ ହିଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ସମୟରେ କେଉଁ ଜାଗାକୁ ଯାଉଥିଲେ ଆଉ କେଉଁ ସମୟରେ ଆଉ କେଉଁ କାର୍ଯ୍ୟ ସେ କରୁଥିଲେ ଏବଂ କେଉଁ ସମୟରେ କେଉଁ ବାକ୍ୟ ବା କେଉଁ କି କଥା ସେ କହିବେ, ଏହି ସମସ୍ତ ସମ୍ପୂର୍ଣ୍ଣ ଭାବରେ ଆଉ ଡିଭାଇନ୍ ପ୍ଲାନ୍ ଅନୁସାରେ ପିତା ପରମେଶ୍ୱରଙ୍କର ଯୋଜନା ସଂକଳ୍ପ ଅନୁସାରେ ସ୍ଥିରୀକୃତ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। ତାର ପ୍ରମାଣ ସ୍ୱରୂପ ଆମେ ନେବା ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 19 ଆମେ ଦେଖିବାକୁ ପାଉଛୁ। ଯୀଶୁ କ'ଣ କହୁଛନ୍ତି ନା, ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି ତାହା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି ନାହିଁ, କାରଣ ସେ ଯାହା ଯାହା କରନ୍ତି ପୁତ୍ର ମଧ୍ୟ ସେହି ସବୁ ସେହି ପ୍ରକାରେ କରନ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ସ୍ପଷ୍ଟ ହେଉଛୁ ଯେ ଏଇ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିହୁଦା ପ୍ରଦେଶରୁ ଗାଲିଲିକୁ ଗଲା ସମୟରେ ସେ ସମୀରୁଣ ମଧ୍ୟ ଦେଇ ଯିବାଟା ମଧ୍ୟ ପୂର୍ବ ନିର୍ଦ୍ଧାରଣ ଏବଂ ପୂର୍ବ ଯୋଜନା ଏବଂ ପୂର୍ବ ମାନ କାର୍ଯ୍ୟସୂଚୀ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଆଉ ଜିହୁଦା ପ୍ରଦେଶରୁ ଗାଲିଲିକୁ ଗଲା ସମୟରେ ସେ ଜାଣି ଶୁଣି ଆଉ ସେ ସମୀରୁଣ ମଧ୍ୟ ଦେଇ ଆଉ ସେ ଗତି କରିଥିବା କଥା ବା ଯାତ୍ରା କରୁଥିବା କଥା ଆମେ ଦେଖିବାକୁ ପାଉଛୁ, ଯାହାକି ପିତା ପରମେଶ୍ୱରଙ୍କର ଯୋଜନା ସଂକଳ୍ପ ଏବଂ ନିରୂପଣ ଅନୁସାରେ ପୁତ୍ର ପରମେଶ୍ୱର ଏହି କାର୍ଯ୍ୟ କରୁଥିବାର ଆମେ ଦେଖିବାକୁ ପାଉ। ଆଉ ଏଇ ଯେଉଁ ସମୀରୁଣିଆ ଅଞ୍ଚଳ ବିଷୟରେ ଯଦି ଆମେ ଜାଣିବାର ଅଛି ବୋଲେ ଦ୍ୱିତୀୟ ରାଜାବଳୀ ତାର 17 ଅଧ୍ୟାୟ 24 ଠାରୁ 29 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ସେହି ସମୟରେ ଆଉ ସେ ଶମିରୋଣୀୟ ଅଞ୍ଚଳରେ ଆଉ ଇସ୍ରାଏଲର 10 ଗୋଷ୍ଠୀର ଲୋକମାନେ ବାସ କରୁଥିଲେ, ଯେଉଁ 10 ଗୋଷ୍ଠୀର ଲୋକମାନଙ୍କ ଉପରେ କି ଜାରବିୟମ ସେ ସମୟରେ ରାଜା ହୋଇଥିଲେ। ଆଉ ସେ ଜାରବିୟମ ରାଜା ଆଉ କାଳକ୍ରମେ ସେ ରାଜା ହେଲା ପରେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି, ପରମେଶ୍ୱରଙ୍କର ବିଧାନ ଅମାନ୍ୟ କରି ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ସେ ପାପ କରିବା ଦ୍ୱାରା, ଆଉ ଲୋକମାନେ ମଧ୍ୟ ତାଙ୍କର ପାପରେ ପତିତ ହେବା ଦ୍ୱାରା ଆଉ ପରମେଶ୍ୱର କ'ଣ କଲେ ନା ଏଇ ଇସ୍ରାଏଲ ଲୋକମାନଙ୍କୁ ଆଉ ଆପଣା ସମ୍ମୁଖରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଅସୂରୀୟ ରାଜାଙ୍କ ଦ୍ୱାରା ଏମାନଙ୍କୁ ଆକ୍ରମଣ କରାଯାଇ ସେମାନଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଯାଇଥିବା କଥା ସେଠି ଲେଖାଯାଏ। ଅର୍ଥାତ୍ ସେଠି ଲେଖାଯାଏ ଯେ ଆଉ ଏଇ ଯୋଉ ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ 24 ଠାରୁ 29 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ, ଲେଖାଯାଏ ଯେ ଇସ୍ରାଏଲ ଲୋକମାନଙ୍କୁ ଅସୂରୀୟ ରାଜା କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନିଜ ଦେଶକୁ ମାନେ ଦେଶାନ୍ତର କରୁଛନ୍ତି, ଅର୍ଥାତ୍ ନିର୍ବାସନ ଦଣ୍ଡରେ ସେମାନଙ୍କୁ ନେଇଯାଉଛନ୍ତି। ଆଉ ଏମାନଙ୍କ ପରିବର୍ତ୍ତେ ଅସୁରର ରାଜା ତାଙ୍କର ଲୋକମାନଙ୍କୁ ଏ ଶମିରୋଣ ଅଞ୍ଚଳରେ ଅବସ୍ଥାପିତ କରିଥିବା କଥା ସେଠି ଲେଖାଯାଏ, ଯାହାକି ଖ୍ରୀଷ୍ଟପୂର୍ବ 722 ଶତାବ୍ଦୀର କଥା। ଆଉ ଏଇ ଯୋଉ ମାନେ ଶମିରୋଣୀୟ ଅଞ୍ଚଳଟା ଯୋଉ ମାନେ ପରମ୍ପରା ରୀତିନୀତି ଅନୁସାରେ ସେଇଟା ଗୋଟେ ବିଜାତୀୟ ମାନଙ୍କର ଏବଂ ଘୃଣିତ କୁକୁର ସଦୃଶ ଲୋକମାନଙ୍କର ବାସସ୍ଥାନ ବା ଗାଁ ହୋଇଥିବା ହେତୁ ଇସ୍ରାଏଲ ଲୋକମାନେ ସେ ଦେଇ ଯିବା ଆସିବା କରୁନଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣି ଶୁଣି ଆଉ ସେ ଦେଇକି ଯିବାର କଥା ଆମେ ଦେଖିବାକୁ ପାଉଛୁ, ଯଦ୍ୱାରା କି ଆମେ ତାର ପରିଣାମ ସ୍ୱରୂପ ତାର ସୁଫଳ ଅନୁସାରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରୋଣର ସୁଖାର ନାମକ ସ୍ଥାନରେ ଯେତେବେଳେ ପହଞ୍ଚୁଛନ୍ତି, ସେଠି ଜାକୁବଙ୍କର ଗୋଟେ କୂପ ଥାଏ, ସେଇଠି ସେ କୂଅ ମୂଳରେ ବସୁଥିବା ସମୟରେ ଜଣେ ଶମିରୋଣା ସ୍ତ୍ରୀ ମଧ୍ୟ ପାଣି କାଢ଼ିବା ପାଇଁ ସେ ଆସୁଛନ୍ତି। ଆଉ ସେଇଠି ଆଉ ଏ ଶମିରୋଣା ସ୍ତ୍ରୀ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହୁଏ ଏବଂ ଆଉ ସେମାନେ ସେମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତାଳାପ ହୁଏ ଏବଂ ଆମେ ଦେଖିବାକୁ ପାଉଛୁ ଶମିରୋଣା ସ୍ତ୍ରୀର ତାର ଆଚରଣ ସ୍ୱଭାବକୁ ଆଧାର କରି ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଥିବା କଥା ଆମେ ଦେଖିବାକୁ ପାଉଛୁ। ଏପଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦିବ୍ୟ ଏବଂ ଐଶ୍ୱରିକ ଗୁଣ ଚରିତ୍ର ସ୍ୱଭାବକୁ ଆଧାର କରି ଶମିରୋଣା ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଥିବାର ଆମେ ଦେଖିବାକୁ ପାଉଛୁ, ଯଦ୍ୱାରା କି ଆଉ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଦିବ୍ୟ ଶକ୍ତି, ଜ୍ଞାନ, ସାମର୍ଥ୍ୟ ଏବଂ ପରାକ୍ରମ ଏବଂ ପରିତ୍ରାଣର ମାନେ ସାମର୍ଥ୍ୟ ଦ୍ୱାରା ସେଇଦିନ ଏଇ ସେ ଶମିରୋଣା ସ୍ତ୍ରୀ ପରିବର୍ତ୍ତିତ ହେବା କଥା ଆମେ ଦେଖିବାକୁ ପାଉଛୁ, ଯାହାକି ଆମେ 7 ପଦ ଠାରୁ 26 ପଦ ମଧ୍ୟରେ ଆମେ ଅନେକ କଥା ଆମେ ଦେଖିବାକୁ ପାଉଛୁ। 25 ପଦଠୁ ମୁଁ ପଢୁଛି। ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ମସିହ ଯାହାଙ୍କୁ ଖ୍ରୀଷ୍ଟ କହନ୍ତି ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାଙ୍କୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। ଏପରି ସମୟରେ ତାହାଙ୍କର ଶିଷ୍ୟମାନେ ଆସି ତାଙ୍କୁ ଜଣେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା କରୁଥିବା ଦେଖି ଚମତ୍କୃତ ହେଲେ। ତଥାପି ଆପଣ କ'ଣ ଚାହାନ୍ତି କିମ୍ବା କାହିଁକି ତା ସାଙ୍ଗରେ କଥା କହୁଛନ୍ତି ଏହା କେହି ପଚାରିଲେ ନାହିଁ। ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମୋତେ କହିଲେ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ଏଇଠି ଆମେ ଦେଖିବାକୁ ପାଉଛୁ ସେ ଆଉ ମାନେ ଶମିରୋଣା ସ୍ତ୍ରୀଙ୍କର ପରିବର୍ତ୍ତନ ଏବଂ ଆଉ ପରିତ୍ରାଣର ବିଷୟ ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ସେ ନିଜେ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣି ଏବଂ ଉପଦେଶ ଆଉ ସୁସମାଚାର ଶୁଣି ନିଜେ ଆଉ ପରିତ୍ରାଣ ପାଇବା ସଙ୍ଗେ ସଙ୍ଗେ ସେ ଗ୍ରାମକୁ ଯାଇ ନିଜର ଲୋକମାନଙ୍କୁ ଡାକୁଛନ୍ତି ଯେ ଆସ ଜଣକୁ ଦେଖିବ, ମୁଁ ଯାହା ଯାହା ସବୁ କରିଥିଲି ତାହା ସବୁ ସେ ମୋତେ ଜଣେଇଲେ। ଅର୍ଥାତ୍ ତାଙ୍କର ଅତୀତ ଜୀବନର ପାପ, ଅଧର୍ମ, ଅପରାଧ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ମୁଖରେ ସେ ପ୍ରକାଶ କଲେ ଯେ ତୁମେ ଆଉ ପୂର୍ବ କାଳରେ, ଅର୍ଥାତ୍ ତୁମର ବର୍ତ୍ତମାନ ସୁଦ୍ଧା ତୁମର ଜୀବନରେ ଯେଉଁ ପାପ, ଅଧର୍ମ, ଅପରାଧ ବିଷୟ ରହିଛି, ଆଉ ଏଥିରୁ ତୁମେ ମନ ପରିବର୍ତ୍ତନ ନ କଲେ ତୁମେ ଦୋଷୀ ହେବ, ଅର୍ଥାତ୍ ତୁମେ ଆଉ ଜୀବନ ପାଇବ ନାହିଁ, ତୁମେ ନରକକୁ ଯିବ। ଏପରି ଅନେକ କଥା ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ କଥାବାର୍ତ୍ତା କରିଥିବେ। ଆଉ ସେଇ କଥାବାର୍ତ୍ତା ଦ୍ୱାରା ଏଇ ସ୍ତ୍ରୀ ଲୋକ, ଏଇ ଶମିରୋଣୀୟ ସ୍ତ୍ରୀ ପରିବର୍ତ୍ତନ ହୋଇଥିବା କଥା ପୁଣି ବିଶେଷ କରି ଆମେ ଦେଖିବାକୁ ପାଉଛୁ। ସେଇ ସ୍ତ୍ରୀ ପରିବର୍ତ୍ତନ ହେଲା ପରେ ଆମେ ଦେଖିବାକୁ ପାଉଛୁ, ଆମେ 39, 40, 42 ପଦରେ ଆମେ ଦେଖିବାକୁ ପାଉଛୁ ସେ ଗ୍ରାମ ଲୋକମାନଙ୍କର ରିଆକ୍ସନ୍, ଅର୍ଥାତ୍ ଆଉ ସେଇ ସ୍ତ୍ରୀ ଲୋକଙ୍କର ସାକ୍ଷ୍ୟରେ ସେମାନେ କେମିତି ମାନେ ପ୍ରଭାବିତ ହେଉଛନ୍ତି ଏବଂ ଆଉ ତାଙ୍କର କଥାରେ ସେମାନେ ଯୀଶୁଙ୍କ ନିକଟକୁ ଯାଉଥିବାର ଆମେ ଦେଖିବାକୁ ପାଉଛୁ। ମୁଁ 39ରୁ 42 ପଠନ କରେ। ଏଠାରେ ଲେଖାଯାଏ, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେଇ ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ତାଙ୍କଠାରେ ବିଶ୍ୱାସ କଲେ। ଅତଏବ ସେହି ଶମିରୋଣୀୟମାନେ ତାଙ୍କ ନିକଟକୁ ଆସି ସେମାନଙ୍କ ସହିତ ରହିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ 2 ଦିନ ସେ ସ୍ଥାନରେ ରହିଲେ। ପୁଣି ତାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। ଆଉ ସେମାନେ ସେଇ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ପରିତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଏକ ଚମତ୍କାର ଗୋଟେ ଦୃଶ୍ୟ, ଯୋଉଟାକି ବାସ୍ତବ ଘଟଣା ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା କରୁ କରୁ ତାଙ୍କ ଜୀବନରେ ଆଉ ପରିତ୍ରାଣ, ପାପ କ୍ଷମା, ମୁକ୍ତି, ଉଦ୍ଧାର, ଅନନ୍ତ ଜୀବନର ଅନୁଭବ ସେ ପାଇବା ସଙ୍ଗେ ସଙ୍ଗେ ସେ ପାଇଥିବାର ଅନୁଭୂତି ଅନୁସାରେ ସେ ସାକ୍ଷ୍ୟ ଧରି ସେ ନିଜ ଗ୍ରାମକୁ ଯାଉଛନ୍ତି, ଗ୍ରାମରେ ଲୋକମାନଙ୍କୁ ଡାକୁଛନ୍ତି ଆଉ ସେ ନିଜର ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ଯାହା ଯାହା କରିଥିଲି ସେ ସବୁ ମୋତେ ଜଣାଇଲେ, ଆସ ଦେଖିବ, ହୋଇପାରେ ସେ ଖ୍ରୀଷ୍ଟ ହୋଇଥାଇ ପାରନ୍ତି ବୋଲି ଯେତେବେଳେ ସାକ୍ଷ୍ୟ ଦେଉଛନ୍ତି, ସେ ଶମିରୋଣୀୟ ସ୍ତ୍ରୀ ତାଙ୍କ କଥା ହେତୁ ଶମିରୋଣୀୟ ସ୍ତ୍ରୀର ଶମିରୋଣୀୟ ନଗରର ଅନେକ ଲୋକମାନେ ଯୀଶୁଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ ପାଛୁଟି ନେଲେ, ସେମାନେ ନିଜ ଗ୍ରାମକୁ ନେଲେ। 2 ଦିନ ତାଙ୍କ ସହିତ ରହିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଆଉ 2 ଦିନ ମଧ୍ୟରେ ସେମାନେ ଶିକ୍ଷା, ଦୀକ୍ଷା, ଉପଦେଶ, ପରାମର୍ଶ ପ୍ରଭୁ ଯୀଶୁ ଦେଇଥିବେ, ଆଉ ଯଦ୍ୱାରା କି ସେମାନେ ପରିତ୍ରାଣରେ ଆଉ ପୂର୍ଣ୍ଣ ହେଇଥିବା ଏବଂ ଈଶ୍ୱରଙ୍କର ରାଜ୍ୟର ପ୍ରଜା, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କହୁଛନ୍ତି 4 ଅଧ୍ୟାୟ 4 ପଦରେ, କିନ୍ତୁ ଶମିରୋଣ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା। ଅର୍ଥାତ୍ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନସିକ ସ୍ତରରେ, ତାଙ୍କର ଆତ୍ମିକ ସ୍ତରରେ ଗୋଟେ ନିଶ୍ଚୟ ଗୋଟେ ପ୍ରୋଗ୍ରାମ ସେ ସେଟିଂ କରିଥିଲେ ଆଉ ପିତା ପରମେଶ୍ୱରଙ୍କର ଯୋଜନା ଅନୁସାରେ, ସଂକଳ୍ପ ଅନୁସାରେ ଯେ ଆଜି ଏଇ ଶମିରୋଣିଆ ଗ୍ରାମର ପରିବର୍ତ୍ତନ ହେବ, ତା ପୂର୍ବରୁ ଜଣେ ପାପିନୀ ସ୍ତ୍ରୀର ପରିବର୍ତ୍ତନ ହେବ, ପରିତ୍ରାଣ ହେବ, ତାପରେ ଶମିରୋଣୀୟର ଲୋକମାନେ ଅନେକ ପରିତ୍ରାଣ ପାଇବାର ଅଛି, ମୁକ୍ତି ଉଦ୍ଧାର ପାଇବାର ଅଛି। ଏଇ ଚିନ୍ତା, ଏ ବିଚାର, ଯୁକ୍ତି ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପାରୁସୀମାନଙ୍କର ରୀତିନୀତି ପରମ୍ପରାକୁ ଭାଙ୍ଗି ଦେଇ ସେ ଆଉ ସେ ଅନ୍ୟ ରାସ୍ତା ଦେଇ ଗାଲିଲିକୁ ଯିବା ପରିବର୍ତ୍ତେ ସେ ଶମିରୋଣୀୟ ଗ୍ରାମ ଦେଇକି ଯିବା ଦ୍ୱାରା ସେଠି ଆଉ ଏ ଶମିରୋଣୀୟ ସ୍ତ୍ରୀ ସହିତ ତାଙ୍କର ଭେଟ ହୁଏ ଏବଂ ତାଙ୍କୁ ସୁସମାଚାର ସେ ଦିଅନ୍ତି। ଏବଂ ତାଙ୍କ ଦ୍ୱାରା ଅନେକ ଲୋକଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ହୋଇଥିବାର କଥା ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଆଲୋଚନାରୁ ଆମେ ଶିଖିଲେ ଯେ ଆଉ ଏଇ ଯେଉଁ ଅନେକ ସମୟରେ ଅନେକଙ୍କର ମନରେ ପ୍ରଶ୍ନ ଆସେ ଯେ ପରିତ୍ରାଣ କେବଳ ଯିହୁଦୀମାନଙ୍କର ନା ବିଜାତିମାନଙ୍କର ମଧ୍ୟ? ଏଇ ଯେଉଁ ପ୍ରଶ୍ନ ଆଉ ତାର ଉତ୍ତର ଏଇଠି ଆମେ ଦେଖିଲେ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଶମିରୋଣୀୟ ଲୋକମାନେ, ଯେ ବିଜାତୀୟ ଲୋକମାନେ, ସେମାନେ ଅଣଜିହୁଦୀ ଲୋକମାନେ, ସେମାନଙ୍କର ପରିତ୍ରାଣ ନିମନ୍ତେ ନିଜେ ସେ ପ୍ରଥମରେ ସୁସମାଚାର ପ୍ରଚାର କରି ସେମାନଙ୍କୁ ପରିତ୍ରାଣର ଅଧିକାରୀ, ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେବାର ଅଧିକାର ଏବଂ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ସେମାନଙ୍କ ଜୀବନରେ ସଫଳ କରିଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏଇ ସକଳ ବାକ୍ୟ ଦ୍ୱାରା ଆମେ ନିଶ୍ଚିତ ହେବା, ଆମେ ଶିକ୍ଷା ଗ୍ରହଣ କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ମଧ୍ୟ ଏଇ ଆନନ୍ଦ, ଏଇ ଖୁସି, ଏଇ ପରିତ୍ରାଣର ଆନନ୍ଦ, ତୃପ୍ତି ଆମ ଜୀବନରେ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ସେ ପ୍ରସ୍ତୁତ ଅଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି। ଆମେ କେବଳ ତାଙ୍କ ନିକଟକୁ ଫେରିବା ଦରକାର, ତାଙ୍କୁ ଆମେ ସ୍ୱୀକାର କରିବା ଦରକାର, ତାଙ୍କୁ ଆମେ ଆପଣାର କରି ଆପଣା ହୃଦୟରେ ତାଙ୍କୁ ସ୍ଥାନ ଦେବା ଦରକାର, ଯଦ୍ୱାରା କି ଆମମାନଙ୍କର ଜୀବନକୁ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବେ। ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ, ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ତାଙ୍କର ଗୌରବମୟ ପରାକ୍ରମ, ପବିତ୍ରତା, ଧାର୍ମିକତାର ଆଧାରରେ ଆମକୁ ସେ ପ୍ରସ୍ତୁତ କରିବେ, ବନାଇବେ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର କରାଇ, ଅନନ୍ତ ଜୀବନ ଅଧିକାର କରାଇ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ଚିନ୍ତା ଭାବନା ନେଇ ଆମେ ପ୍ରଭୁଙ୍କ ସହିତ ଅଧିକରୁ ଅଧିକ ଲାଗି ରହିବା, ତାଙ୍କ ପ୍ରତି ଆସକ୍ତ ଜୀବନଯାପନ କରିବା, ତାଙ୍କୁ ଭୟଭକ୍ତି କରି ଦିନପାତ କରି ଆପଣା ଜୀବନକୁ ଧନ୍ୟ କରିବା। ଏହି ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।